ଆଜିର ଗଳ୍ପ 2 ମିନିଟର ଝଗଡ଼ା। ସେଦିନ ଥିଲା ରଜ। ରଜରେ ସମସ୍ତେ ଦୋଳି ଖେଳିବାକୁ ସଜବାଜ ହୋଇ ଗାଁ ମୁଣ୍ଡ ଆମ୍ବ ବୁରିକୁ ଠୁଳ ହୁଅନ୍ତି। କିଏ ଓଠରେ ଲିପଷ୍ଟିକ୍ ଲାଲ କରିକି ବୋଳିଥାଏ ତ କିଏ ଆଖି ଗାଢ଼ କଳାରେ କଜଳ ଲଗେଇ ଆସିଥାଏ। ଗାଁ ସାହି ପଡ଼ୋଶୀର ସମସ୍ତ ଝିଅ ସେଠାରେ ଠୁଳ ହୋଇ ସବୁ ବର୍ଷ ପରି ଏ ବର୍ଷ ମଧ୍ୟ ଦୋଳି ଖେଳିବା ଆରମ୍ଭ କରନ୍ତି। ସେଦିନ ରଜରେ ପିଇସୀ ଘରକୁ ମୁଁ ବୁଲିବା ପାଇଁ ଯାଇଥାଏ। ମୋତେ ସରର ଭିତରେ ଗୀତ ଶୁଭିଲା, ବନସ୍ତେ ଡାକିଲା ଗଜ, ବନସ୍ତେ ଡାକିଲା ଗଜ, ଆଲୋ ମିତଣୀ ହୋଇ ସଜବାଜ, ଆଲୋ ମିତଣୀ ହୋଇ ସଜବାଜ, ମିଶିକି କରିବା ରଜ ମଉଜ ଲୋ ଆ ହୋଇ ସଜବାଜ, ମିତଣୀ ଲୋ ଆ ହୋଇ ସଜବାଜ। ଏମିତି ଭାବରେ ସେମାନେ ଗୀତ ବୋଲୁଥାନ୍ତି। ଆଉ ସଭିଙ୍କ ଓଠରେ ତ ହସ କହିଲେ ନ ସରେ। ସମସ୍ତେ ଦାନ୍ତ ଦେଖେଇ ମୁରୁକି ମୁରୁକି ଖାଲି ହସୁଥାନ୍ତି। ମୋ କାନକୁ ସେ ସ୍ୱରରେ ଡେରି ମୁଁ ଆଗେଇ ଆଗେଇ ଚାଲିଲି। 10-12 ଜଣ ଝିଅଙ୍କ ଭିତରେ ଜଣଙ୍କର ସ୍ୱର ମୋତେ ଆକର୍ଷିତ କରୁଥାଏ। କିଏ ସେ ଜଣଙ୍କ? ଏତେ ମଧୁର ସ୍ୱରରେ ଗୀତ ବୋଲୁଛି। ତାକୁ ଥରେ ଦେଖିବାକୁ ଏ ଆଖି ଖାଲି ଡେଇଁ ବୁଲୁଥାଏ। ମୁଁ ଧୀରେ ଧୀରେ ଦୋଳି ପଛ ପାଖକୁ ଦେଖିଲି। ଗୋଟେ ଦୋଳିରେ 3 ଜଣ ବସିଛନ୍ତି। ହେଲେ ଏ କାହାର ସ୍ୱର? ମୁଁ ଭାବିଲି, ସେମାନଙ୍କ ପାଖକୁ କେମିତି ଯିବି? ସେମାନେ ମୋତେ କ'ଣ ଭାବିବେ? ଏ ପୁଅଟି କିଏ ଆମ ଝିଅଙ୍କ ମେଳ ପାଖକୁ ଆସୁଛି? ଜଣେ କହିଲା ପରି ଲାଗିଲା। ମୁଁ ତ ଭାବନାରେ ହଜି ଯାଇଥିଲି। ସେମାନେ ମୋତେ କହିବେ, ଗାଳି କରିବେ କି କିଛି କହିବେନି, ସେଇ ଭାବନାରେ ବୁଡ଼ି ଯାଇଥିଲି। ସେଇଥିପାଇଁ କିଏ ଜଣେ କିଛି କହିଲା, କିନ୍ତୁ ମୁଁ ବୁଝିପାରିଲିନି। ମୁଁ ମୋ ମୁହଁକୁ ତଳକୁ ଡେରି ଆଗକୁ ଆଗକୁ ଯାଉଥାଏ। ସେଇ ସ୍ୱର ମଧ୍ୟ ମୋ ପାଖକୁ ଆସିଲା ପରି ଲାଗୁଥାଏ। ମୋତେ ଲାଗୁଥାଏ, ଯିଏ ମଝିରେ ବସିଛି ସେଇ ଜଣଙ୍କ ସ୍ୱର, ଯାହା ମୋ ହୃଦୟକୁ ଆକର୍ଷିତ କରୁଛି। ମୁଁ ଟିକେ ସାହସର ସହ ମୁହଁକୁ ଉପରକୁ ଟେକିଲି। ଦେଖେ ତ ଆକର୍ଷିତ କରିବା ସ୍ୱର ଆଉ ମୋ ଆଶା ମୋତେ ଦେଖି ଧୀରେ ଧୀରେ ସ୍ୱରକୁ ଥମେଇ ଦଉଛି। ସେତେବେଳେ ମୁଁ ଜୋରରେ ପାଟି କରି କହୁଛି, ତୁମ ସ୍ୱର ବହୁତ ଭଲ ଲାଗୁଛି, ପ୍ଲିଜ୍ ଗାଇବା ବନ୍ଦ କରନି। ଏତିକି କହିବା ମାତ୍ରେ ସମସ୍ତେ ମୋ ଆଡ଼କୁ ଚାହିଁ ଦେଖିଲେ। ସେତେବେଳେ ମୁଁ ମୋ ମୁହଁକୁ କାଢ଼ି ଦେଇ ସେମାନଙ୍କୁ ପଛ କରି ଦେଇ ଛିଡ଼ା ହୋଇଗଲି। ତ ସାଙ୍ଗମାନେ, ଆଜି ଥିଲା ଏ ପ୍ରଥମ ପାର୍ଟ, ଯାହା ଦ୍ୱିତୀୟ ପାର୍ଟ କାଲିକି ମୁଁ ଅପଡ଼େଟ୍ କରିବି। ଯଦି ଆପଣମାନଙ୍କୁ ଏଇ ଭିଡ଼ିଓଟି ଭଲ ଲାଗୁଛି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାକି ଲାଟେଷ୍ଟ ଅପଡ଼େଟ୍ ହେବ ଆପଣଙ୍କ ପାଖରେ ପ୍ରଥମେ ପହଞ୍ଚିବ। ଧନ୍ୟବାଦ।